କୋଡ଼ିଏ ବର୍ଷ ଭିତରେ ଏ ସରକାର ରାଜ୍ୟର ରାଜସ୍ୱ ଅଭିବୃଦ୍ଧି ପାଇଁ ବା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏବେ ମାତ୍ର ଗୋଟିଏ ପଦକ୍ଷେପ ନେଇଛନ୍ତି। ସେ ନିଷ୍ପତ୍ତିଟି ହେଉଛି ଯେ AES ଠାରୁ 49% ଅଂଶଧନ ଖରିଦ କରିବା। 20 ବର୍ଷ ଭିତରେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ସରକାର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନଥିଲେ। ସରକାରଙ୍କର ସଦ୍ବୁଦ୍ଧି ହେଲା ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ନୀଳାଚଳ ଇସ୍ପାତ ନିଗମ ପାଇଁ ସେହିପରି ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ବର୍ତ୍ତମାନ ଯେଉଁ 1750 ମେଗାୱାଟ ବିଦ୍ୟୁତ ଉତ୍ପାଦନ ନିଜସ୍ୱ ସରକାରଙ୍କର ନିଜସ୍ୱ ବିଦ୍ୟୁତ ଉତ୍ପାଦନ ହେବ ତାକୁ ଭଲ ଭାବରେ ପରିଚାଳନା କରି ଅବକାରୀ ରାଜସ୍ୱ ଉପରେ ବେଶୀ ନଜର ନଦେଇ ଏହିପରି ଅଭିବୃଦ୍ଧି ରାଜସ୍ୱ ଅଭିବୃଦ୍ଧି କରିବା ପାଇଁ ଏହିଭଳି ଭାବରେ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ହେବ। ମୁଁ ସେଥିପାଇଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ଆନନ୍ଦିତ, କାରଣ OPGC OHPC ଏ ଦୁଇଟି ଯାକ ଦୁଧିଆଳି କମ୍ପାନୀ ଆମେ ଯେତେବେଳେ ସରକାରରେ ଥିଲୁ ସେତେବେଳେ ସୃଷ୍ଟି କରାଯାଇଥିଲା। ତ ବିକିଦେଲା ବେଳେ ମନ ଭିତରେ ବହୁତ ଦୁଃଖ ଥିଲା, ଯାହା ହଉ ବର୍ତ୍ତମାନ ସଦ୍ବୁଦ୍ଧି ହେଇଛି ସରକାରଙ୍କର, OPGCକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ କରିଛନ୍ତି ଏବଂ ଏହିପରି ପଦକ୍ଷେପ ନେଲେ ଓଡ଼ିଶାର ରାଜସ୍ୱ ଅଭିବୃଦ୍ଧି ହେବ। ମଦ ଦୋକାନ ଖୋଲିଲେ ଅଧିକା କିଛି ଜନସାଧାରଣଙ୍କ ଲାଭ ହେବ ନାହିଁ।